ମନା କଲେ, କହିଲେ ମୁଁ ଯୋଗ ଦେବି ନାହିଁ। ସରପଞ୍ଚ କହିଲେ, କି କଥା? ମୁଁ ସରପଞ୍ଚ, ମୁଁ ଗ୍ରାମ ସଭା କରିବି ଜଙ୍ଗଲ ଅଧିକାର ଆଇନ ଅନୁସାରେ, ତମେ କେମିତି ଆସିବ ନା? ସେ କହିଲେ ଯେ ମତେ ବିଡିଓ ଦେଇନାହାନ୍ତି ଅନୁମତି। ପରବର୍ତ୍ତୀ ସମୟ ଏବଂ ସେ ଆଇନର ଧାରା ଗୁଡ଼ିକରେ ଦେଖିବେ, ସେଇଥିରେ ସେଇ କଲୋନିଆଲ ବାବୁରାଜର ଚିନ୍ତାଧାରା ଉପରେ ଲେଖା ଅଛି। ଦିଟା ଉଦାହରଣ ଦଉଛି। ଗୋଟେ ଉଦାହରଣ ହଉଛି ଯେ ସେକ୍ସନ 11ରେ କଣ୍ଟ୍ରୋଲ କଥା କହିଛି। ଦ୍ୱିତୀୟ କଥା ସେମାନେ କହୁଛନ୍ତି ବହୁତ ଗୁଡ଼ିଏ କଥା ଯେହେତୁ ଆମେ ଏକାଠି ହେଇଥିଲୁ, ବିଭିନ୍ନ ପାର୍ଟିକୁ ମାନେ ଛାଡ଼ିକିନା ଏକାଠି ମହିଳାମାନେ ଏକଜୁଟ ହେଇଥିଲୁ। ଆଉ ଗୋଟେ ସମସ୍ୟା ହେଇଥିଲା, ବସିଲା ପଞ୍ଚାୟତରେ ଗୋଟିଏ ଦଳିତ ଭଉଣୀଟି ଆମର ସରପଞ୍ଚ ଥିଲା। ଗ୍ରାମ ସଭା ତ ଆପଣମାନେ ଏଇ ବ୍ୟବସ୍ଥା ଭିତରେ ଅଛି, ଗ୍ରାମ ସଭାକୁ ବି ବହୁତ ପଞ୍ଚାୟତ ରାଜ ଦିବସରେ ମହାତ୍ମା ଗାନ୍ଧୀଙ୍କର ଗ୍ରାମ୍ୟ ସ୍ୱରାଜ୍ୟ ହାସଲ କରିବା ପାଇଁ ପ୍ରଥମେ ଜବାହରଲାଲ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ଉଦ୍ୟମ, ରାଜୀବ ଗାନ୍ଧୀଙ୍କର ଉଦ୍ୟମ ଏବଂ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କର ମଧ୍ୟ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ, ତାଙ୍କୁ ସ୍ମରଣ କରିବା କଥା। କିନ୍ତୁ ଯେଉଁ ଆମେଣ୍ଡମେଣ୍ଟ ହେଲା ପଞ୍ଚାୟତ ରାଜ ନିର୍ବାଚନ ପାଇଁ ଅଧିକ ସକ୍ରିୟ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ହାସଲ କରାଯାଇ ପାରିନାହିଁ। ଏଇଥିପାଇଁ ପଞ୍ଚାୟତ ରାଜ ସିଷ୍ଟମ କାର୍ଯ୍ୟ କରୁଥିଲେ ମଧ୍ୟ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ତାଙ୍କୁ ଯେତିକି ଅଧିକାର ଦିଆଯିବା କଥା ଦିଆଯାଇ ନାହିଁ। ଏହା ପରୋକ୍ଷ ଭାବରେ ରାଜନୈତିକ ନେତା, ଏମଏଲଏ, ଏମପି, ମନ୍ତ୍ରୀ ଏବଂ ଆଇଏଏସ୍ ଅଫିସରଙ୍କ ଦ୍ୱାରା ନିୟନ୍ତ୍ରିତ। ଅନ୍ୟ ପକ୍ଷରେ ଅଧିକ ବ୍ୟୟବହୁଳ ପଞ୍ଚାୟତ ଇଲେକ୍ସନ ହେଉଥିବାରୁ ବହୁ ସମୟରେ ଦୁର୍ନୀତିର ଆଶଙ୍କା ରହୁଛି ଏବଂ ଏ ଦୁର୍ନୀତି କି ଦୂର କରିବା ପାଇଁ ମଧ୍ୟ ଜିଲ୍ଲା ପରିଷଦ, ପଞ୍ଚାୟତ ରାଜ ଏବଂ ସରପଞ୍ଚ ମାନଙ୍କର ଆଲାଉନ୍ସ ଏବଂ ଭତ୍ତା ମଧ୍ୟ ବୃଦ୍ଧି ହେବା ଆବଶ୍ୟକ, ଯାହା ମଧ୍ୟ ଗ୍ରାମାଞ୍ଚଳରେ ଏକ ଆବଶ୍ୟକତା। ଏବଂ ଯେହେତୁ ତାଙ୍କୁ କିଛି କ୍ଷମତା ହସ୍ତାନ୍ତର କରାଯାଇ ନାହିଁ, ଯାହା ଫଳରେ ସେମାନଙ୍କୁ କଲେକ୍ଟର, ଜିଲ୍ଲା ପଞ୍ଚାୟତ ଅଫିସର, ବିଡିଓଙ୍କ ଉପରେ ଅଧିକ ନିର୍ଭର କରିବାକୁ ପଡୁଛି ଏବଂ ସେମାନେ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଉନାହାନ୍ତି। ତେଣୁ କ୍ଷମତାର ବିକେନ୍ଦ୍ରୀକରଣ, ପଞ୍ଚାୟତ ଜିଲ୍ଲା ସ୍ତରର ପ୍ରତିନିଧିମାନଙ୍କର ଭତ୍ତା ଆଲାଉନ୍ସ ବୃଦ୍ଧି ଏବଂ ସେମାନଙ୍କୁ ଆଇନକୁ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ ଶିକ୍ଷା ଟ୍ରେନିଂର ଦିଆଗଲେ ମୁଁ ଭାବୁଛି ଏ କାର୍ଯ୍ୟ ସଫଳ ହେବ ଏବଂ ପଞ୍ଚାୟତର ବ୍ୟବସ୍ଥା ଅଧିକ ସଫଳ ହେବ। ଦେଖନ୍ତୁ, ଗାନ୍ଧୀଙ୍କ କଥା ଯଦି ଟିକେ ଷ୍ଟାର୍ଟ କରିବି, ସେ କହୁଥିଲେ ମାନେ ଆମର ଆତ୍ମା, ଦେଶର ଆତ୍ମା ଗାଁରେ ଅଛି। ଗ୍ରାମ ପଞ୍ଚାୟତ ଯଦି ସଶକ୍ତ ନ ହବ, ଆପଣଙ୍କର ନା ସହର ସଶକ୍ତ ହେଇପାରିବ, ନା ରାଜ୍ୟ ସଶକ୍ତ ହେଇପାରିବ, ନା ଦେଶ ସଶକ୍ତ ହେଇପାରିବ। ଆମେ ଦେଖିଥିଲୁ ଯେ ପଞ୍ଚାୟତ ରାଜରେ ଯେତେବେଳେ ଗୋଟେ ବ୍ୟବସ୍ଥା ଥିଲା, ସେଥିରେ ଗାଁ ପଞ୍ଚାୟତରେ ସରପଞ୍ଚ ମାନେ ହୁଅନ୍ତୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନେ ହୁଅନ୍ତୁ, ସମିତି ସଭ୍ୟ ମାନେ ହୁଅନ୍ତୁ, ତାଙ୍କ ହାତରେ କିଛି କ୍ଷମତା ଦିଆଯାଉଥିଲା, ଯୋଉଥିରେ ସେମାନେ ତାଙ୍କର ଗାଁର ଉନ୍ନତି କରିପାରୁଥିଲେ। କାରଣ ଗାଁର ଉନ୍ନତି ଯଦି, ସେଟା ତୃଣମୂଳ ସ୍ତରର ଆପଣ କହିପାରିବେ ଡେମୋକ୍ରେସିଟାକୁ। ଆଉ ଯଦି ତୃଣମୂଳ ସ୍ତରରେ ଆପଣଙ୍କର ଡେମୋକ୍ରେସି ନ ପହଞ୍ଚିବ, ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର, କ୍ଷମତାର ବିକେନ୍ଦ୍ରୀକରଣ ନ ହବ, ସେଇ ଜାଗାରେ ଆପଣ ଯେତେ ଯୋଜନା କରନ୍ତୁ, ଯେତେ ଯାହା କରନ୍ତୁ ଏସି ରୁମରେ ବସିକି, ତାର ସୁଫଳ କେବେ ସାଧାରଣ ଜନତା ପାଇପାରିବେ ନାହିଁ। ଆପଣ ଗୋଟେ ଛୋଟିଆ କଥା କହିବି, ଏଇ ଯୋଉ ବିଜେଡି ସରକାର ସମୟରେ ଗୋଟେ ଯୋଜନା ଆସିଥିଲା ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା। ସେଇ ଯୋଜନାଟାକୁ ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଆସିଲା, ସେ କହିଲା ସେଟା ଗୋଟେ ଫେଲିୟର ଯୋଜନା ଥିଲା, କାରଣ ସେଥିରେ କୌଣସି ପ୍ରକାର ପ୍ରକଳ୍ପ ଗ୍ରାମ ସଭା ବା ଗ୍ରାମ ପଲ୍ଲୀ ସଭା ଅଣ୍ଡରରେ ଡିସିସନ ନିଆ ହଉନଥିଲା। ଏଇ ବାବୁରାଜ ଅଧୀନରେ ନିଆ ହଉଥିଲା, ଡିସିସନ ନଉଥିଲେ ବ୍ୟୁରୋକ୍ରେଟ୍ସ ମାନେ। ତେଣୁ ସେଟା ସଫଳ ହେଲା ନାହିଁ। ତେଣୁ ସେମାନେ ବିକଶିତ ଗାଁ ବିକଶିତ ଓଡ଼ିଶା ବୋଲି ସେ ଯୋଜନାକୁ ରୂପାନ୍ତରିତ କଲେ। ଆଉ ସେଇଠି ମାନେ ଜାନୁଆରୀ 30 ତାରିଖ ଦିନ ମୋର ମନେ ଅଛି, ସେମାନେ ଗୋଟେ ଡିକ୍ଲାରେସନ ଦେଲେ ଯେ ଯାହା ବି ପ୍ରକଳ୍ପ ଆସିବ 5 ବର୍ଷ ଭିତରେ, ସବୁ ଗ୍ରାମ ସଭା ଅଣ୍ଡରରେ ଆଗରେ ଡିସ୍କସନ ହବ, ସେଇଥିରୁ ମଞ୍ଜୁରୀ ପାଇ ସାରିଲା ପରେ ସେଟା ଫଳପ୍ରଦ କରାଯିବ, ବ୍ୟୁରୋକ୍ରେସିକୁ ଯିବ ବା ଏମପି ଏମଏଲଏ ମାନେ ତାକୁ ଇଏ କରିବେ, ପଦକ୍ଷେପ ନେବେ ତାକୁ ଫଳପ୍ରଦ କରିବା ପାଇଁ। କିନ୍ତୁ ଆଜ୍ଞା, ସେଇ ମାନେ ଯୋଜନାରେ ପୁଣି ମାର୍ଚ୍ଚ 10 ତାରିଖ ଦିନ ଗୋଟେ ଆପଣଙ୍କର ଆସିଲା ଡିସିସନ ଯେ ଆପଣଙ୍କର ଯେତିକି ଟଙ୍କା ସେଠି ଏଲୋକେଟ ହବ, ତାର 20% ପଲ୍ଲୀ ସଭା ବା ଗ୍ରାମ ସଭା ଅଣ୍ଡରରେ ହବ ନାହିଁ, ସେଟା ଡିସିସନ ନେବେ ଆପଣଙ୍କର ଏମପି ଏମଏଲଏ। ଆଣ୍ଡ କଲେକ୍ଟର୍ସ ମାନେ ନେବେ। ଅଗେନ୍ ସେଇ ମାର୍ଚ୍ଚ ମାସରେ 25 ତାରିଖ ଦିନ ଆଉ ଗୋଟେ ଡିସିସନ ଚେଞ୍ଜ ହେଇଗଲା। 20% ନୁହେଁ, 40% ଟଙ୍କା ସେଇଟା ଆପଣଙ୍କର ଗ୍ରାମ ସଭା ଅଣ୍ଡରରେ ଜମା ହବ ନାହିଁ, କେବଳ 60% ଭାଗ ଯାହା ହବ। 2000 କୋଟିର ଏଲୋକେସନ ହେଲା। 2000 କୋଟି ଏଲୋକେସନରେ ଯାହା ଆଇଟିଡିଏ ଅଧୀନରେ ଯୋଉ ଗାଁ ସବୁ ଅଛି ବା ନନ୍ ଆଇଟିଡିଏ, କାହାକୁ 96 ଲକ୍ଷ ଆଇଟିଡିଏ ଅଧୀନରେ, ନନ୍ ଆଇଟିଡିଏ ଗୁଡାକରେ 64 ଲକ୍ଷ, ଏମିତି ଆବଣ୍ଟନ ହବ ଟଙ୍କା। ସେଇଥିରୁ 1200 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ହବ, ତାହା ଗ୍ରାମ ସଭା ଅଣ୍ଡରରେ ଡିସିସନ ହବ। ବାକି 800 କୋଟି ଟଙ୍କା, 40%, ସେଟା କୌଣସି ଗ୍ରାମ ସଭା ଡିସିସନ ନବ ନାହିଁ। That will be taken by MP, MLA ଆଉ ଆପଣଙ୍କର କଲେକ୍ଟର। ଆପଣ ଏଇଥିରୁ ବୁଝିଯାଆନ୍ତୁ, ଆମେ ଗ୍ରାମ ପଞ୍ଚାୟତ କଥା କହୁଛୁ, ଗ୍ରାମ ସ୍ୱରାଜ କଥା କହୁଛୁ, କିନ୍ତୁ ଯଦି ସେମାନଙ୍କ ଅଣ୍ଡରରେ ତାଙ୍କ ହାତରେ ହିଁ ଡିସିସନ ନେବାର କ୍ଷମତା ରହିବନି, ସେଟା କଳାବଜାରୀ ନୁହେଁ କି? ସେଟା କରପ୍ଟ ପ୍ରାକ୍ଟିସକୁ ଆମେ କହୁନାହୁଁ କି? ତାଙ୍କ ଜିନିଷ ହବ, ସେଇ ଡିସିସନଟା ସେମାନେ ନେଇପାରିବେ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଏଟାକୁ ଆମେ କ'ଣ କହିବୁ? ଗୋଟେ ଡୁଆଲ ବା ଡବଲ ଷ୍ଟାଣ୍ଡାର୍ଡ, ଡୁଆଲ ମାନସିକତା କହିବୁ ଆମେ ଏଇ ଜିନିଷଟାକୁ। ଯେମିତି ଗ୍ରାମ ପଞ୍ଚାୟତ, ଆପଣ ଜାଣିଛନ୍ତି ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ, ସେଟାକୁ ରାଜୀବ ଗାନ୍ଧୀ ଗୋଟେ ସ୍ୱପ୍ନ ନେଇକି କରିଥିଲେ, 73rd ଆମେଣ୍ଡମେଣ୍ଟରେ ହେଇଥିଲା। ଗ୍ରାମ ପଞ୍ଚାୟତକୁ ସବୁଠୁ ବେଶୀ କ୍ଷମତା ଦେବା ପାଇଁ ସେଟା ପ୍ରାୟୋଜନ କରାହେଇଥିଲା ଆଉ କାର୍ଯ୍ୟକ୍ଷମ ବି ହେଇ ଆସୁଥିଲା ଧୀରେ ଧୀରେ। କିନ୍ତୁ ତାକୁ ଆମେ ଏଇ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମେ କହୁଛୁ ବିକଶିତ ମାନେ ଓଡ଼ିଶା କଥା କହୁଛୁ, ବିକଶିତ ଗାଁ କଥା କହୁଛୁ, ଆଉ ସେତେବେଳେ ଆମେ ଗ୍ରାମ ସଭାକୁ ହିଁ ମାରିଦେବାକୁ ବସିଛୁ, ତାଙ୍କ ହାତରେ କ୍ଷମତା ଦବୁନି, ତାହେଲେ ଏଇଟା ଆମେ ସରକାରଙ୍କୁ କ'ଣ କହିପାରିବୁ? ଇଏ ଗୋଟେ ମାନେ ଲୋକଙ୍କ ସରକାର ବୋଲି ଯୋଉ ଡିଣ୍ଡିମ ପିଟୁଛନ୍ତି ସେଇଟା, ନା ପ୍ରକୃତରେ ସରକାର ନିଜ ପାଇଁ ଚିନ୍ତା କରୁଛନ୍ତି ଆପଣ ଭାବନ୍ତୁ, ବା ନିଜ ଲୋକମାନଙ୍କୁ ବେନିଫିଟ ପାଇଁ ଚିନ୍ତା କରୁଛନ୍ତି? ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ଆମେ ଦୃଢ ବିରୋଧ କରିବୁ। ଆମେ କହିବୁ ଯେ ଏଇ ପଞ୍ଚାୟତ ରାଜ ଦିବସରେ ଆଜି ମୁଁ ଆହ୍ୱାନ ବି ଦଉଛି ସରକାରଙ୍କୁ, ତାଙ୍କର ଏଇ ଡିସିସନ ପୁଣି ଥରେ ଚେଞ୍ଜ କରନ୍ତୁ, ଗ୍ରାମ ସଭାକୁ ତାର ପୂର୍ଣ୍ଣ କ୍ଷମତା ଦିଅନ୍ତୁ। 5 ବର୍ଷରେ ଯାହା ପ୍ରକଳ୍ପ ହବ ତାଙ୍କ ହାତରେ ଦିଅନ୍ତୁ ଆଉ ମନିଟରିଂ କରନ୍ତୁ ପ୍ରପର ଭାବରେ ସେ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନ ହଉନାହିଁ। ଯଦି 24 ବର୍ଷରେ କିଛି ଫେଲିୟର ହେଇଥିଲା, ତାକୁ ଆପଣ ଆସିକି ତାଙ୍କୁ ଦୋଷ ନ ଦେଇକି ତାକୁ ଆଉ ଆଗେଇ ନିଅନ୍ତୁ ଭଲ ଭାବରେ। ସେଇଟା ହେଲେ ଆପଣ ବିରୋଧୀଙ୍କ ମୁହଁ ବନ୍ଦ କରିପାରିବେ, ଆମେ ବି ଖୁସି ହବୁ। ଆପଣ ଯୋଉଠି ଭୁଲ କରିବେ ଆଜ୍ଞା, ଆମେ ସେଠାରେ ଆପଣଙ୍କୁ ସକାରାତ୍ମକ ଆଲୋଚନା କରିବୁ ହିଁ କରିବୁ। ପଞ୍ଚାୟତ ଦିବସ ଉପରେ କ'ଣ କହିବେ? ଆଜି ତ ଜାତୀୟ ପଞ୍ଚାୟତ ରାଜ ଦିବସ, 24 ଏପ୍ରିଲ। ଏଟା ଅତି ସ୍ମରଣୀୟ ଦିବସ। ଏଇଟା ଯେତେବେଳେ ଏହାର ଉଦ୍ଦେଶ୍ୟ ହେଲା ଯେ ଆମ ତୃଣମୂଳ ସ୍ତରରୁ ଆମ ଗଣତନ୍ତ୍ରଟା ଆରମ୍ଭ ହେବ। ସେଇଟା ଆମ ସମ୍ବିଧାନରେ ଥିଲା। 1950ରେ ଯେତେବେଳେ ଆମ ସମ୍ବିଧାନ ଗୃହୀତ ହେଲା, ସେତେବେଳେ ଏହା ଥିଲା। କିନ୍ତୁ ସେତେବେଳେ ଭାରତର ବିଭିନ୍ନ ଅଭାବ ଅସୁବିଧା, ପ୍ରଥମେ ତ ହେଉଛି ଶିକ୍ଷା, ଯେ ଗାଁବାସୀ ଯେଉଁଠୁ ତୃଣମୂଳ, ସେଇଠି ସେମାନେ ନିଜକୁ ଶାସନ କରିପାରିବେ କି ନାହିଁ। ଏଇ ଦୃଷ୍ଟିରୁ ଏଟାକୁ ପୁଣି ଡେରି କରାଗଲା। 1959ରେ ବଳବନ୍ତ ରାୟ କମିଟି ହେଲା। ସେମାନେ ହେଲା ପରେ ବିଭିନ୍ନ ରାଜ୍ୟ ଆରମ୍ଭ କଲେ। 1961ରେ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ରାଜୀବ ଗାନ୍ଧୀ ଯେତେବେଳେ ହେଲେ, ୟାକୁ ଏକ ଆନୁଷ୍ଠାନିକ ରୂପ ଦିଆଗଲା ଏବଂ ସେ ଯେଉଁ 11th amendment ଅଣାଗଲା 1992 ନା 1993ରେ ଆଣିକୁ ଏଟାକୁ ସର୍ବଭାରତୀୟ ସବୁ ଜାଗାରେ କରାଗଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ ଆମ ପଞ୍ଚାୟତ ସ୍ତରରେ ଯେଉଁ ସବୁ କାମ ହେଉଛି, ସେମାନେ କେତେ ଦୂର ସାମର୍ଥ୍ୟ ସେମାନେ ଡେଭଲପ୍ କରିଛନ୍ତି। ପ୍ରଥମେ ତ ସେମାନଙ୍କୁ ଯେତିକି ଅର୍ଥଦାନ କରିବା କଥା, ସେତିକି ଅର୍ଥ ଦିଆଯାଉଛି କି? ଏ ଯେ ବାବୁଡମ୍ କଥା ଉଠୁଛି, ବାବୁଡମ୍ କଥା ଉଠୁଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ବାବୁଡମ୍ କିମ୍ବା ଅଫିସରମାନେ, ସେମାନେ ଅଧିକାଂଶ ଟଙ୍କା ରଖିଦେବେ ଏବଂ ସେମାନଙ୍କ ଯେଉଁ ମତଲବରେ ସେମାନେ ଖର୍ଚ୍ଚ କରିବେ ଏବଂ ପଞ୍ଚାୟତକୁ ଯେତେ ଯିବାଟା କଥା, ପଞ୍ଚାୟତ ସମିତି ଯିବା କଥା, ସେତିକି ଯାଉନାହିଁ। ଆପଣ ବଜେଟ୍ ଦେଖିଲେ ଜାଣିବେ ଯେ ଯେତିକି ଯିବା କଥା ସେତିକି ଯାଉନାହିଁ, ନମ୍ବର 1। ନମ୍ବର 2, ପଞ୍ଚାୟତ ସମିତି, ପଞ୍ଚାୟତରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ କେତେ ଦୂର ସ୍ୱଚ୍ଛତା ରହୁଛି, ସେଇଟା ଥିଲା ମୋର ଆଜି ମୋର ବକ୍ତବ୍ୟ ଥିଲା ଯେ ସେ ଯେଉଁ ଦୁର୍ନୀତି ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଦୁର୍ନୀତି ଯାଇନି। ଦୁର୍ନୀତିରେ ତ ଆପଣମାନେ ଆଗରୁ ଶୁଣିଥିବେ, ଯେଉଁମାନେ ନାରୀମାନେ, ମହିଳାମାନେ ସଭ୍ୟ ଅଛନ୍ତି, ସେମାନେ ତାଙ୍କ ସ୍ୱାମୀଙ୍କ ଠାରୁ ସବୁ ଯେଉଁ ନେଉଛନ୍ତି, ଇନଷ୍ଟ୍ରକ୍ସନ୍ ନେଉଛନ୍ତି। କେତେ ଜଣ ବି ଏପରିକି ଗୋଟେ ସଭାରେ ମୋତେ ଜଣେ ନାରୀ କହିଲେ, ଆମେ ଯେତେବେଳେ ଏତେ କଷ୍ଟ କରି ଆସିଲୁ, ଯେତେ ଟଙ୍କା ଖର୍ଚ୍ଚ କରିଛୁ, ସେ ଟଙ୍କା ତ ପୁଣି ପାଇବୁ? ଏହିପରି ହେଉଛି। ବର୍ତ୍ତମାନ ଭାରତରେ ଦୁଇଟା ହେଲା ମୁଖ୍ୟ ସମସ୍ୟା। ଗୋଟେ ହେଲା ଦୁର୍ନୀତି, ଦ୍ୱିତୀୟ ହେଲା ଉତ୍ତରଦାୟିତ୍ୱ। ଦୁର୍ନୀତି ହେଲା ପରେ ତାର ତ ଉତ୍ତରଦାୟିତ୍ୱ ହେବା କଥା, ଉତ୍ତରଦାୟିତ୍ୱ କିଛି ନାହିଁ। ଦୁର୍ନୀତିରେ ଭିଜିଲାନ୍ସକୁ କ'ଣ ଭିଜିଲାନ୍ସ ଦୁର୍ନୀତି ଦୂର କରିପାରିବ? ଭିଜିଲାନ୍ସ ଦୁର୍ନୀତି ଦୂର କରିପାରିବ ନାହିଁ। ଗୋଟେ କେସ୍ କରିଦେବ, କେସ୍ କରିକି ଚାଲିବ। ଏଇସବୁ ଜିନିଷ ଆମେ ସବୁ ଜାଣିବା ଦରକାର ଯେ ପଞ୍ଚାୟତ ରାଜକୁ କେତେ ଟଙ୍କା ଯାଉଛି, ଯେତେ ଟଙ୍କା ମିଳିବା କଥା ସେତେ ମିଳୁଛି କି ନାହିଁ, ସେଇ ଟଙ୍କାର ଉପଯୁକ୍ତ ବିନିଯୋଗ ହେଉଛି କି ନାହିଁ, ନହେଲେ ସେଟା କିପରି ମନିଟରିଂ ହେଉଛି, ଉତ୍ତରଦାୟିତ୍ୱର ବ୍ୟବସ୍ଥା କ'ଣ ଅଛି, ଏସବୁ ଉପରେ ସରକାର ସଚେତନ ହେବା ଦରକାର। ଇଏ ପୁଣି ଦେଖିବେ, ଆଜି ଏକ ଦିବସ, ଏଇଟା ସରକାରୀ ସ୍ତରରେ ଅଲଗା ହେଲା, ଏଠି ଗୋଟେ ଅଲଗା ହେଲା। ଏଠି ସରକାର ଆଉ ବିରୋଧ ସମସ୍ତେ ମିଶିକିରି ହେବା କଥା, ହେଲେ କ'ଣ କ୍ଷତି କ'ଣ ହେଇଥାନ୍ତା? ଯୋଉ ଉଦ୍ଦେଶ୍ୟ ନେଇକି, ଆକ୍ଚୁଆଲି ସାର୍, ଯୋଉ ଉଦ୍ଦେଶ୍ୟରେ ପଞ୍ଚାୟତ ରାଜ ଦିବସ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ସମୟରେ ଯାହା ପରିସ୍ଥିତି ଆପଣ ଦେଖୁଛନ୍ତି, ସେ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେଉଛି ନା? ଯେମିତି ବିଜୁ ବାବୁଙ୍କ ସାଧକ ଦିବସକୁ ଏଠି ପଞ୍ଚାୟତ ଦିବସ ପାଳନ କଲେ ଆଉ ସେଣ୍ଟରରେ ଗୋଟେ ରହିଲା, ଏସବୁ ଜିନିଷର ସମନ୍ୱୟ ରହୁଛି ନା ବିବାଦ? ଆପଣ ଦେଖିବାରେ ଏତେ ଅଭିଜ୍ଞ, ଆପଣ ଏତେ ଅଭିଜ୍ଞ ଲୋକ, ଆପଣ ଯାହା ଦେଖୁଥିଲେ, ବର୍ତ୍ତମାନ ଯୋଉ ଉଦ୍ଦେଶ୍ୟ ନେଇକି ପଞ୍ଚାୟତ ଦିବସ ଆରମ୍ଭ ହେଇଥିଲା, ସେଟା ପ୍ରତିପାଦନ ହଉଛି ନା ବାବୁରାଜ? ମୁଁ ତ କହିଲି, ଯେତିକି ଟଙ୍କା ମିଳୁଛି ପଞ୍ଚାୟତ ରାଜରେ, ଷ୍ଟେଟ୍ କିଛି ଦେଉଛି, କେନ୍ଦ୍ର ସରକାର କିଛି ଦେଉଛନ୍ତି। ସେତେବେଳେ ଯେତେବେଳେ ଆରମ୍ଭ ହେଲା, ସେଟା ବୋଧେ 40 ଆଉ 60, 40 ଥିଲା, 60 ଷ୍ଟେଟ୍ର। ମୋର ବର୍ତ୍ତମାନ କ'ଣ ମୁଁ ପଜିସନ୍ କହିପାରୁନି। 60 ହେଉଥିଲା, ତାପରେ ମୁଁ ଶୁଣିଲି 30 ଆଉ 70 ହେଲା। 30 ଦେଉଥିଲେ, 30 ଅନୁପାତ ସରକାର, ଏ ରାଜ୍ୟ ସରକାରଙ୍କ, 70 ଆସୁଥିଲା। ହେଇଗଲା 30 ଅନୁପାତ ତୁମେ ଦେଇଦେବ, ଆପଣମାନେ ଦେଇଦେବେ, ସରକାରୀ ବାବୁ ଦେଇଦେବେ ପଞ୍ଚାୟତମାନଙ୍କୁ। ବାକି ଯେଉଁ 70 କେନ୍ଦ୍ରୀୟ ଆସିଲା, କେନ୍ଦ୍ରୀୟ ଅନୁଦାନ ଗୁଡ଼ାକ କିଛି ଦେବେ ନାହିଁ କିମ୍ବା ଟିକେ ଟିକେ ଦେବେ କିମ୍ବା ତାଙ୍କ ତତ୍ତ୍ୱାବଧାନରେ ସେମାନେ ଇଏ କରିବେ। ସେଇଠି ତ ବେଶୀ ଦୁର୍ନୀତି ହେବ, କେହି ତାଙ୍କୁ ପଚାରି ପାରିବେନି। ଏହା ହେଉଛି ସେ ଯେଉଁ ହେଉଛି ପଞ୍ଚାୟତ ରାଜରେ କେନ୍ଦ୍ର ଯେତେ ଟଙ୍କା ଦେଉଛି, ଯେତେ ଅର୍ଥ ଅନୁଦାନ କରୁଛି, ସରକାର ତାଙ୍କ ବଜେଟରୁ ଯେତେ ନିଜ ସମ୍ବଳରୁ କରୁଛନ୍ତି, ସେଗୁଡ଼ାକ ଅନୁପାତ କେତେ କେତେ ଯାଉଛି? କେନ୍ଦ୍ରରୁ ଯେତେ ଟଙ୍କା ଆସୁଛି, ସେଥିରୁ ଅଧିକାଂଶ ଟଙ୍କା ଯାଉଛି କି? ସେ ଗଲେ କିପରି ଖର୍ଚ୍ଚ ହେଉଛି? ଏସବୁ ଦେଖିବା କଥା। ଏସବୁ ଦେଖିଲେ ଏଇଟା ତ ଗୋଟେ ଜିନିଷ ଆମ ଦେଶ ମଙ୍ଗଳ ପାଇଁ। ଏଥିରେ ସରକାର ଆଉ ବିରୋଧୀ ଏଇଟା ଏକା ସାଙ୍ଗରେ ବସିଲେ ତ କିଛି କ୍ଷତି ନାହିଁ। ଯଦି ଏ ବିଷୟରେ ଏକାକୀ ଆଲୋଚନା କରିକି ସରକାର, ଯୋଉ ପାର୍ଟି ଥାଉ ପାୱାରରେ, ଯୋଉ ପାର୍ଟି ବି ପାୱାର, ସେମାନେ ଶୁଣିବା ଦରକାର। କାରଣ ଆଜି ଯେଉଁମାନେ ଅଛନ୍ତି, ଆମର ତ କିଛି ପାର୍ଟି ନାହିଁ। I am apolitical, non political person. ମୁଁ ମତ ଦେଲି। ସଞ୍ଜୀବ ବାବୁ ଆସିଥିଲେ, ଅରବିନ୍ଦ ବେହେରା, ସେମାନେ ତ ତାଙ୍କର କୌଣସି ପାର୍ଟି ନାହିଁ। ତ ସରକାର ଏସବୁ ଜାଣିବା କଥା। ସରକାର ତ ଆମ ମତ କିଛି ଜାଣୁନାହାନ୍ତି।